ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଶ୍ରୀଗୁଣ୍ଡିଚା ରଥଯାତ୍ରା ଏକ ଏମିତି ପର୍ବ ଯାହା ଓଡ଼ିଶା ତଥା ଅନ୍ୟାନ୍ୟ ଜାଗାରେ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ତେଣୁ ଶ୍ରୀଗୁଣ୍ଡିଚା ଦିନ ପ୍ରଭୁ ଜଗନ୍ନାଥଙ୍କୁ ନିଜ ମନ ନିର୍ମଳ କରି ଦର୍ଶନ କରିବା ଉଚିତ। ଶ୍ରୀ ଜଗନ୍ନାଥଙ୍କର ହାତ, ଗୋଡ଼ ଓ କାନ ନାହିଁ, କେବଳ ଚକା ଚକା ଦୁଇଟି ବଡ଼ ବଡ଼ ଆଖି ଅଛି। ଗୋଟିଏ ଆଖି ସୂର୍ଯ୍ୟର କାର୍ଯ୍ୟ କରେ ଓ ଅନ୍ୟଟି ଚନ୍ଦ୍ରର କାର୍ଯ୍ୟ କରିଥାଏ। ଏହାର ଅର୍ଥ ହେଲା ଦିନରେ ହେଉ ବା ରାତିରେ ହେଉ, ଯିଏ ଯାହା କରେ ଜଗନ୍ନାଥ ସ୍ୱଚକ୍ଷୁରେ ସବୁ ଦେଖିଥାନ୍ତି। ସମସ୍ତଙ୍କୁ ଫାଙ୍କି ଦେଇ ହେବ, କିନ୍ତୁ ଜଗନ୍ନାଥଙ୍କୁ ଫାଙ୍କି ଦେବାର କାହାର ସାଧ୍ୟ ନାହିଁ। ସେ ରତ୍ନ ସିଂହାସନରେ ବସି ମଧ୍ୟ ସବୁ କାର୍ଯ୍ୟ କରିପାରନ୍ତି। ଯିଏ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜର କରିନିଏ, ପ୍ରଭୁ ତାର ଦୁଃଖ ସୁଖର ବନ୍ଧୁ ହୋଇଯାଆନ୍ତି। ପ୍ରଭୁଙ୍କୁ ଯିଏ ନିଜ ହୃଦୟରେ ବାନ୍ଧି ରଖେ, ପ୍ରଭୁ ସବୁଦିନ ପାଇଁ ତାର ଅଧୀନ ହୋଇଯାଆନ୍ତି ଏବଂ ପ୍ରଭୁ ଜଗନ୍ନାଥ ଯାହାକୁ କୃପା କରନ୍ତି ତାର ଜନ୍ମ ଜନ୍ମାନ୍ତର ପାପ ଧୋଇ ହୋଇଯାଏ। ସେ ମନୁଷ୍ୟ ଜନ୍ମକୁ ସଫଳ କରେ। ଶାସ୍ତ୍ରରେ ପ୍ରମାଣ ଅଛି, ଶ୍ରୀକ୍ଷେତ୍ରର ସାତକୋଶ ବ୍ୟାପ୍ତ ଅଞ୍ଚଳରେ ଯାହାର ମୃତ୍ୟୁ ହୁଏ, ସେ ଯମପୁରକୁ ନ ଯାଇ ବୈକୁଣ୍ଠପୁରକୁ ଗମନ କରେ। ଏହି ବିଶ୍ୱାସ ନେଇ ବହୁ ଲୋକ ମୃତ ଶରୀରକୁ ନେଇ ସ୍ୱର୍ଗଦ୍ୱାରରେ ଦାହ କରିଥାନ୍ତି। ଏହା ହିଁ ହେଉଛି କ୍ଷେତ୍ରର ମାହାତ୍ମ୍ୟ। ଏହି କ୍ଷେତ୍ରର ଧୂଳି କଣାରେ ବି ପବିତ୍ରତା ଭରି ରହିଅଛି। ଏହି କ୍ଷେତ୍ରରେ ଥିବା ସମସ୍ତ ବୃକ୍ଷଲତା ପୂର୍ବ ଯୁଗରେ ସାଧୁ, ସନ୍ଥ, ଯୋଗୀ, ଋଷି ରୂପେ ଖ୍ୟାତି ଅର୍ଜନ କରିଥିଲେ। ଏହି କଳି ଯୁଗରେ ସେମାନେ ବୃକ୍ଷ ରୂପରେ ଭକ୍ତମାନଙ୍କର ସଂସ୍ପର୍ଶରେ ଆସି ନିଜ ଜୀବନକୁ ଧନ୍ୟ କରୁଛନ୍ତି। ଆଉ ଯେଉଁମାନେ ଜଗନ୍ନାଥଙ୍କର ଆଶ୍ରିତ ହୋଇ ଜୀବନ ବିତାଉଛନ୍ତି, ସେମାନଙ୍କ କଥା କ'ଣ କହିବା? ବହୁ ଜନ୍ମର ପୁଣ୍ୟ ଫଳରୁ ମନୁଷ୍ୟ ଶ୍ରୀଜଗନ୍ନାଥଙ୍କ ଦେଶରେ ଜନ୍ମଗ୍ରହଣ କରି ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି। ଯେଉଁମାନେ ଜଗନ୍ନାଥଙ୍କ ଦେଶରେ ଜନ୍ମଗ୍ରହଣ କରି ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରନ୍ତି ନାହିଁ, ସେମାନେ ଜଗନ୍ନାଥଙ୍କୁ ଜାଣିପାରି ନାହାନ୍ତି। ଏହା ହିଁ ତାଙ୍କର ଦୁର୍ଭାଗ୍ୟ ଅଟେ। ବର୍ତ୍ତମାନ ଜାଣିବା ପ୍ରଭୁ ଜଗନ୍ନାଥଙ୍କ ଶ୍ରୀ ଗୁଣ୍ଡିଚା ଦିନ କେଉଁ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ। ଶ୍ରୀଗୁଣ୍ଡିଚା ଦିନ ଆମିଷ ଭୋଜନ କରିବା ଉଚିତ ନୁହେଁ। ଶାରୀରିକ ସମ୍ପର୍କ ଠାରୁ ଦୂରରେ ରୁହନ୍ତୁ। କାହା ସହିତ ଅଯଥାରେ କଳି ଝଗଡ଼ା କରନ୍ତୁ ନାହିଁ। ଗୁଣ୍ଡିଚା ଦିନ ଯେକୌଣସି ଭିକାରୀକୁ କିଛି ଅର୍ଥ ନହେଲେ ଅନ୍ନଦାନ କରନ୍ତୁ। ତାକୁ ଖାଲି ହାତରେ ବିଦାୟ କରନ୍ତୁ ନାହିଁ। ସମସ୍ତଙ୍କ ସହିତ ଭଲରେ ବ୍ୟବହାର କରନ୍ତୁ। ଏହିସବୁ କାର୍ଯ୍ୟ ପାଳନ କରିବା ଦ୍ୱାରା ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପ୍ରତି ସନ୍ତୁଷ୍ଟ ହୋଇ ସମସ୍ତ ପ୍ରକାର ସୁଖ ସମ୍ପଦ ପ୍ରଦାନ କରିଥାନ୍ତି। ଯେକୌଣସି ବାଧାବିଘ୍ନ ଠାରୁ ଆପଣଙ୍କୁ ରକ୍ଷା କରିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସଦରେ ଭଲ ପାଉଥିଲେ ଏହି ଭିଡ଼ିଓକୁ ଗୋଟିଏ ସୁପର ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ।